ରାତି ପାହିଲେ ପହିଲି ରଜ, ଆଜି ସଜବାଜ, କିନ୍ତୁ ମହାମାରୀ କରୋନା ପାଇଁ ସବୁଠି ଖାଁ ଖାଁ। ଭୁବନେଶ୍ୱର ପାନ୍ଥ ନିବାସରେ ଆଡମ୍ବର ନୁହେଁ, ବରଂ ନିରାଡମ୍ବରରେ ପାଳନ ହେବ ରଜ। ଚଳିତ ବର୍ଷ ରାଜଧାନୀବାସୀଙ୍କ ପାଇଁ ରଜ ପିଠାର ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ଓଟିଡିସି। ସଂସ୍ଥା ପକ୍ଷରୁ ଘରେ ଘରେ ପିଠା ପହଞ୍ଚାଇବା ପାଇଁ ପିଠା ଅନ୍ ହୁଇଲ୍ ବ୍ୟବସ୍ଥା କରାଯାଇଛି। ରାଜଧାନୀବାସୀ ପୋଡ଼ପିଠା, ଆରିସା, କାକରା, ଝଣାମଣ୍ଡା, ସିଝା ପୁରମଣ୍ଡା, ଛେନାପୋଡ଼, ମାଣ୍ଡିଆ ପିଠା ଆଦି ଘରେ ଥାଇ ଅର୍ଡର କରିପାରିବେ। ଏଥିସହ ରଜ ପାନ ମଧ୍ୟ ପାଇପାରିବେ, ଯାହାର ରେଡ୍ ଚାର୍ଟ ମଧ୍ୟ ଧାର୍ଯ୍ୟ ହୋଇଛି। ଗତବର୍ଷ ଭଳି ଏବର୍ଷ ମଧ୍ୟ ପ୍ରତୀକାତ୍ମକ ରଜଦୋଳି କରାଯାଇଛି, କିନ୍ତୁ ବାହାର ଲୋକଙ୍କ ପ୍ରବେଶ ପାଇଁ ବାରଣ କରାଯାଇଛି। ତାହା ଆମ ଷ୍ଟାଫ୍ମାନଙ୍କୁ ଆମେ ଅବଗତ କରାଇଛୁ। ତାକୁ ସମସ୍ତେ ମାସ୍କ ୟୁଜ୍ କରିବେ, ସମସ୍ତେ ଗ୍ଲୋଭ୍ସ ୟୁଜ୍ କରିବେ, ଏବଂ କୋଭିଡ୍ ନିୟମ ଯାହା ଅଛି ତାକୁ ପାଳନ କରି ପିଠା କେମିତି ସୁରୁଖୁରୁରେ ରାଜଧାନୀବାସୀଙ୍କ ପାଖରେ ପହଞ୍ଚି ପାରିବେ ଏବଂ ସମ୍ବଲପୁରବାସୀଙ୍କ ପାଖରେ ପହଞ୍ଚି ପାରିବେ। ସ୍ୱେଚ୍ଛାସେବୀ ଫାଉଣ୍ଡେସନ ସ୍ମାଇଲ୍ ପ୍ଲିଜ୍ ପକ୍ଷରୁ ବିଏମ୍ସି ଆଶ୍ରୟସ୍ଥଳୀଗୁଡ଼ିକରେ ରଜ ଉପଲକ୍ଷେ ପୋଡ଼ପିଠା ଓ ପାନ ବଣ୍ଟନ କରାଯାଇଛି। କୋଭିଡ୍ ସ୍ଥିତିରେ ଅନ୍ତେବାସୀଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ପ୍ରୟାସ କରିଛି ସ୍ମାଇଲ୍ ପ୍ଲିଜ୍ ସଂଗଠନ। ରଜଟି କିଭଳି ଭାବେ ସେମାନଙ୍କ ପାଇଁ ମେମୋରେବଲ୍ ହେଉ, ଏବଂ ଏଇ ଯେଉଁ ଆମେ ନେଗେଟିଭ ଗୋଟେ ଚାଲିଛି ଯେ ଲୋକ ଏବେ ବହୁତ ମେଣ୍ଟାଲି ବହୁତ ଲୋ ଅଛନ୍ତି, କିଭଳି ଭାବେ ସେମାନଙ୍କୁ ଆମେ ଆହୁରି ମୋଟିଭେଟ୍ କରିପାରିବୁ ଯେ ଆପଣମାନେ କିଭଳି ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ, ଏବଂ ଏଇ ଯେଉଁ କୋଭିଡ୍ ମହାମାରୀ ଅଛି ତାକୁ କିଭଳି ଆମେ ଏକାଠି ହୋଇ ପ୍ରତିହତ କରିପାରିବା, ତାହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଆମ ତରଫରୁ ଗୋଟେ ପାନ ପିଠା ଆଉ କିଛି ଶୁଖିଲା ଖାଦ୍ୟ, କିଛି ରାସନର ସପ୍ଲାଇ ଆମେ କରିବାକୁ ଚେଷ୍ଟା କରୁଛୁ, ଯେଉଁଠି ଯେଉଁଠି ପହଞ୍ଚି ପାରୁଛୁ। ଆଉ ବହୁତ ଖୁସି ଲାଗୁଛି ରଜର ଏଇ ଗାଇଡ଼ଲାଇନ୍ ଭିତରେ ଥାଇକି ରଜକୁ ଟିକେ ସେଲିବ୍ରେଟ୍ କରିବାର ଯେଉଁ ମଜା ସେଇଟା ଆମକୁ ମିଳୁଛି, ସେମାନଙ୍କୁ ଖୁସି ଦେଖି ଆମ ସମସ୍ତଙ୍କୁ, ଆମ ଟିମ୍କୁ, ସମସ୍ତଙ୍କୁ ବହୁତ ଖୁସି ଲାଗୁଛି। କଟକଣା ଭିତରେ ଥାଇ ଓଡ଼ିଆଙ୍କ ପରମ୍ପରା ରଜ ଉତ୍ସବକୁ ପଞ୍ଚାଇ ରଖିବା ପାଇଁ ସବୁଠି ପ୍ରୟାସ କରାଯାଇଛି। ତେବେ ଓଟିଡିସିରୁ ପିଠା ଅର୍ଡର କରିବାକୁ ଚାହୁଁଥିଲେ 9078885516 ବା 06742432515 ନମ୍ବରରେ ଯୋଗାଯୋଗ କରିପାରିବେ। ଘରେ ରହି ପିଠାର ମଜା ଉଠାଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।